ହ୍ୟାଲୋ ହାଏ ଗାଇସ୍ ଯେମିତିକି ଆପଣମାନଙ୍କୁ ଜଣାଅଛି ମୁଁ ଏବେ ରହୁଛି ମୁମ୍ବାଇରେ। ମୁଁ ଦେଖୁଛି ଆଜି ମୁଁ ମାର୍କେଟ ଯାଇଥିଲି ମାର୍କେଟର ଦୃଶ୍ୟଟି समझ गया ठीक है। ମୁଁ ଆଜି ଯାଇଥିଲି ଲେନ୍ସକାର୍ଟ ଯାଇଥିଲି। ମୋର ଟିକେ ଚଷମାଟା ଟିକେ ପ୍ରୋବ୍ଲେମ ଥିଲା ତ ଏଥିପାଇଁ ଟିକେ ଯାଇଥିଲି ଲେନ୍ସକାର୍ଟ। କାହିଁକି ନା ମୁଁ ଆଗ ଚଷମା ପିନ୍ଧୁଥିଲି ବଟ୍ ମୁଁ ବି ଚଷମା ପିନ୍ଧୁଛି କାହିଁକି ନା ଲେନ୍ସକାର୍ଟର କିଛି ଦୃଶ୍ୟ ଆପଣମାନଙ୍କୁ ଦେଖଉଛି। ତାପରେ ମୁଁ ଆସିଲା ବେଳେ ସେଠୁ ବଢିଆ ଗୋଟେ ପବନ ହଉଥିଲା ତ ଟିକେ ମୁଁ ଠିଆ ହେଇକି ଆପଣମାନଙ୍କୁ ଟିକେ ଦେଖେଇ ଦଉଛି ମୁମ୍ବାଇର ଟିକେ ଟାଉନର ଦୃଶ୍ୟ, ସହରର ଦୃଶ୍ୟ। ହି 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 ହି। ତାପରେ ମୁଁ ଏଠି କଣ ଭେଜିଟେବଲ୍ସ ସରି ଇଂଲିଶ ଭୁଲ ହେଇଯାଉଛି। ଫ୍ରୁଟ୍ସ କିଣିବାକୁ ଗଲି। ହି ହି ହି। ଗୋଟେ ଭୁଲ ହେଇଯାଉଛି ଟିକେ କ୍ଷମା କରିଦେବେ। क्या बात है सर, क्या बात है सर, क्या बात, ये बात है। ତାପରେ ଆପଣମାନଙ୍କୁ ଦୃଶ୍ୟ ଦେଖଉଛି ମାର୍କେଟର। ଏଠି କେତେ ବଢିଆ ଫ୍ରେଶ ଫ୍ରୁଟ୍ସ ଦେଖାଯାଉଛି ଆପଣମାନଙ୍କୁ। ଆଇ ହୋପ କି ଆପଣମାନଙ୍କୁ ବି ଦେଖାଯାଉଥିବ। ୟେସ୍ ମୁଁ ବି ଇଂଲିଶ କହି ଆଉ ଏଇଟା ଗୋଟେ କଣ ଥିଲା ମତେ ନିଜେ ବି ଜଣା ନାହିଁ। ମୁଁ ବାସ୍ ଦେଖିଦେଲି। ପ୍ଲିଜ ଭିଡିଓଟି ଭଲ ଲାଗିଲେ ଲାଇକ୍ ସେୟାର ସବସ୍କ୍ରାଇବ କରିବାକୁ ଭୁଲିବେନି। ବାସ୍ ଆପଣମାନଙ୍କ ପାଇଁ ଏମିତି ସର୍ଟସ ଆଣୁଥିବି ମୁମ୍ବାଇ